ଏହି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କରୋନା କାଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ବୃଦ୍ଧା ଓ ଗର୍ଭବତୀ। 32 ବର୍ଷ ତଳେ ନିଷ୍ପତ୍ତି ନେଇ ଭୁଲିଗଲେ ସରକାର। ଏହି ସେହି ଗାଁ ଯେଉଁଠି ଏଏନ୍ଏମ୍ ସେଣ୍ଟର ନିର୍ମାଣ ପାଇଁ 32 ବର୍ଷ ତଳୁ ହୋଇଥିଲା ନିଷ୍ପତ୍ତି, ହେଲେ ସରକାରଙ୍କ ଆନ୍ତରିକତା ଅଭାବରୁ ଏବେ ବି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହରିଚନ୍ଦନପୁର ବ୍ଲକ ବଡ଼ କମଣ୍ଡରା ଗ୍ରାମବାସୀ। ମହାମାରୀ ବେଳେ ବି ଲୋକଙ୍କ ଦୁଃଖ ବୁଝୁନାହାନ୍ତି ସରକାର କି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବା ପାଇବାକୁ ବୃଦ୍ଧା ଓ ଗର୍ଭବତୀଙ୍କୁ ଦୌଡ଼ିବାକୁ ପଡୁଛି 8 କିଲୋମିଟର। ଆମର ଏଏନ୍ଏମ୍ ସେଣ୍ଟର ପାଇଁ ବହୁତ ଅସୁବିଧା, ତେଣୁକରି ଆମେ ଏଏନ୍ଏମ୍ ସେଣ୍ଟର ଗାଁରେ ହେବା ପାଇଁ ଚେଷ୍ଟା କରୁଛୁ। ଆଉ ଯାହା ଦେହ ପା ଅସୁବିଧା ହେଲେ ଆମକୁ କେଉଁଝର ଯିବା ପାଇଁ ପଡ଼ୁଛି। ଆଉ କେତେ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମ ଗାଁରେ କିପରି ଗୋଟେ ଏଏନ୍ଏମ୍ ସେଣ୍ଟର ହୋଇପାରିବ। ଆଉ ଏଏନ୍ଏମ୍ ସେଣ୍ଟର ନାଁଟି ଅଛି ବଡ଼ କମଣ୍ଡରା ଗାଁରେ, କିନ୍ତୁ ତାର ଦୀର୍ଘ 32 ବର୍ଷ ହୋଇଗଲାଣି ଗାଁରେ ଗୋଟେ ଏଏନ୍ଏମ୍ ସେଣ୍ଟର ଘର ହୋଇପାରୁନି। ତେଣୁ ଲୋକମାନେ ବାରମ୍ବାର ଏହାକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସରକାର କିଛି ଏହାର ସୁବିଧା କରିପାରୁନାହାନ୍ତି କି ବିହିତ ପଦକ୍ଷେପ ମଧ୍ୟ କିଛି ନେଇପାରୁନାହାନ୍ତି। ଗାଁର କମ୍ୟୁନିଟି ସେଣ୍ଟରରେ ଅସ୍ଥାୟୀ ଏଏନ୍ଏମ୍ ସେଣ୍ଟର ଚାଲୁ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପଟେ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ନାହାନ୍ତି ଖୋଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏ ସମ୍ପର୍କରେ ପଚାରିବାରୁ ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ମୁଁ ସେଟା ତ ଜାଣିଲି, ପଚାରିବି ହରିଚନ୍ଦନପୁର ହରିଚନ୍ଦନପୁର ବ୍ଲକ ତ ଜଙ୍ଘିରା। ଆଉ ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ ସହିତ କଥା ହେବି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ଏନ୍ଏଚ୍ଏମ୍ର, କଥା ହେବି କ'ଣ ଇସ୍ୟୁ ହୋଇଛି, କାହିଁ ହେଇନି ଯାଏ, ଗଭର୍ଣ୍ଣମେଣ୍ଟର ସାଂକ୍ସନ୍ ଆସିନି କି କ'ଣ ଷ୍ଟେପ୍ ନିଆହେଇଛି ବୁଝିଦେବା ତାକୁ ଷ୍ଟେପ୍। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଓ ଲୋକଙ୍କ ଦୁର୍ଦ୍ଦଶା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।